भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। यथा मंगलाचरण भागीशायस्य वदने लक्ष्येषु च वक्ष्यसि जसते हृदय वसति तनुसिंहं भजे विश्वसर्वदिवा लक्षणं श्रीकृष्णाख्यो पुरोध्याम जगोध्याम नमामि तत् माधव माधव वैश्य सर्वसिद्धि विनायते वन्दे परस्परत्यं परस्परं प्रियलोकं मूकं करोति वाचं पङ्गुलङ्घयते गिरि यत्कृपाः तमः वन्दे परमानन्दः माधव जो ब्राह्मण रुद्रिणं स्तुतन्ति दैवस्तव देवसंग पद पश्यन्ति जो समज्ञा ध्यान वसते गदगदे मनसा पश्यन्ति जो योगिना जसन्ते न बुद्धि सुरासुर गण देवाय स्तुते नमः नारायणं नमस्कृत्यं नरचैव नरोत्तमं देवीश्वरो स्तुति व्यासं ततो जयमुदीरयम् निर्गलं कल्पितं फलविमुखाभिद्रव्ययुक्तं पिपतं भागवतं रसमलयं चतुर्दश अध्याय अष्टम स्कंद चतुर्दश अध्याय बोल प्रबंधवार जीवल अशोक चरण करे धरी बोले परीक्ष दंडधारी परीक्षित उवाच बोल प्रबंधवार हरिवल भमुनि तुम मुखु शुणी दुर्गम असंभव वाणी संशय कलिहि मुहि चिते से कथा कह मुनि मते बलिर यज्ञ भग्न अर्थे बामन जन्मी लेखे मते ताहार तर्प कर्म बळे जन्म लभिला काहा कोळे धरणी तिनि पाद नेला बलिकु छळे हेबाम बलिकु छळिले बामने से पूर्ण स्वभाव ईश्वर अशेष व्रत अधिकार कृपण प्राय ताकु धरी किंपा बांधिले हे नर हरि हेमंते राजा वाक्य शुणी सुख कहती मंजुवाणी सुख उवाच बोल प्रबंधवार हरि बोल शुण हे अभिमन्युसुत अद्भुत कृष्ण हर चरित जमन्ते विप्रह रूप छळे बळी चापिले पाताळे पूर्वे जे देवासुर गणे युद्ध जीर्णले देव गणे बलि सहिते हे मरीगले शेषे दानव जेते थिले बलिर मृत पिंड नेई अपश्चिम गिरि पुष्टे थोई शुक्रं कुवाणी गौरवे विश्वास कहिले दानवे असुरंकर भाव घेनी शुक्र जे मृत संजीवनी मंत्रे जियाइले तक्षणे जे अबा मरी थिले रणे सकाळे उठिले तक्षण नमिले शुक्रहंक चरण बोइले शुक्र मुख चाहि अनाथ होइलु गोसाई देवे जे अमृत भक्षणे आमर होई घोर अमर होई घोर रणे आमको मारिले से सर्वे तुम्भ जीवन देले बे तुमे जे आम्भर सहाय एबे हो कि कहरिबु कह हेमंते असुरंक वाक्य शुक्र चिंतिले बसी एक विचार करी शुद्ध चिते कहंती बलिहिर ग्रते तु महायज्ञ देवंकर जेमंते जिणीबु अमर
ମନ୍ତେ ଗୁରୁ ବାକ୍ୟ ଶୁଣି ବଳି ଯଜ୍ଞର ବିଧି ଆଣି ରୁଚିଜ ଜାଣି ଜଣେ ଜଣେ ବୋଲିଲା ଯଜ୍ଞର କାରଣେ ଆପୁତ୍ରର ତ୍ରିପୁର ଜୟ ନାମ ଶୁକ୍ର କଲା ଅମର ଜୟ ହେତୁ ବ୍ରାହ୍ମଣେ ମିଳି ଦେବ ବାକ୍ୟ ମାର୍ଜିଲେ କଲେ ଏକ ଏକ ତ୍ରୈଲୋକ୍ୟ ମଧ୍ୟ ରାଜା ଏକ ଏ ଭାବେ କଲେ ହେ ଅଭିଷେକ ସୁବର୍ଣ୍ଣ ରଥ ମନ୍ତ୍ର ଯେତେ ତେତେ ବାହାର ହେଲେ ହେ ଅଗ୍ନି ମାଝେ ହରିତ ବର୍ଣ୍ଣ ଅଶ୍ୱଜ୍ୟୋତି ଯେ ସନେ ରବି ରଥେ ଗତି ଗଗନ ମାର୍ଗେ ରଥ ସାଜେ ସୁବର୍ଣ୍ଣ ସିଂହ ଥାଇ ଧ୍ୱଜେ ହେମ ନିର୍ମିତ ଧନୁ ତୁଲେ ଅଭେଦ କବଚ ଭୂଷଣେ ଅମ୍ଳାନ ପଦ୍ମ ମାଳା ପୁଣି ଗଳେ ପ୍ରହ୍ଲାଦ ଦେଲା ଆଣି ଆଉ ଭୃଗୁ ଯେ ଶଙ୍ଖ ଦେଲେ କରେ ଯେ ଦାନେ ତ୍ରିଭୁବନପୁରେ ବିପ୍ରେ ଆଶ୍ରିତ ମନ୍ତ୍ର ବଳେ ସ୍ମୃତି ବାଚନ ସୁମଙ୍ଗଳେ ବିପ୍ରଙ୍କୁ ପ୍ରଦକ୍ଷିଣ କରି ରୋମାଞ୍ଚ ଗାତ୍ରେ ମୋଦ ଭରି ପ୍ରହ୍ଲାଦ ପାଦେ ପ୍ରଣମିତ ବଳି ଆରୋହୀ ଦିବ୍ୟ ରଥ ମାଳା କବଚ କଳେ ବରେ ଧନୁ ଖଡ଼ଗ ଶୋଏ କରେ ରତ୍ନ କେଉର ବାହୁମୂଳେ ବିରାଜେ ମୁକୁଟ କୁଣ୍ଡଳେ ସେ ବଳି ରଥ ମଧ୍ୟରେ ବସି ଆଉ ଅନଳ ତେଜ ପ୍ରାୟ ଦିଶି ଅଷ୍ଟ ଐଶ୍ୱର୍ଯ୍ୟ ବଳ ତେଜ ଅସୁର ବଳ ମଧ୍ୟ ରାଜ ଏମନ୍ତେ ଦୈତ୍ୟ ବଳ ଘେନି ଚଳନ୍ତି କମହଳ ନଳିନୀ ସକଳେ ହୋଇ ଏକ ମନ ଦିଶେ କି ପୀର ପିହିବେ ଗଗନ ଆଉ ଅସୁର ସେନା ରଥେ ବସି ଧାଇଁଲେ ଗଗନ ରାଶି ଚଳନ୍ତି କମ୍ପେ ହେ ଦଶ ଦିଗ କେ ସହୁ ଅସୁରଙ୍କ ତ୍ରାସ ମିଳିଲେ ଇନ୍ଦ୍ରହର ଭୁବନେ ସକଳ ବିଧିର ବିଧାନ ନନ୍ଦବନନେ ପନ୍ଥୀ କଳ୍ପେ ପାଦ ସେ ହେ ବିରାଜନ୍ତି ବିହଙ୍ଗ ମିଥୁନେ ନାଚନ୍ତି ମତ କୋକିଳେ ରାବ ଦିଅନ୍ତି ହଂସ ସାଗର ଚକ୍ରବାଳ କରବ୍ରମ୍ବଜାଦି ତା ଡାକୁଳ ପ୍ରଲଭ ଫଳ ପୁଷ୍ପବରେ ପାଦପେ ଲୋଟନ୍ତି ଭୂମିରେ ନଳିନୀ ବନ ମୋହ ହରି ସୁର କାମିନୀ କ୍ରୀଡ଼ା ଘୋର ସୁସଞ୍ଚ ପରୀକ୍ଷା ଯେ ସନ ଆକାଶ ଗଙ୍ଗାରେ ଭୂଷଣ ପାଚେରି ଦିଶେ ହେ ଅଗ୍ନିବର୍ଣ୍ଣ ଆଳି ଭେଦିଛି ଗଗନ ଦ୍ୱାରେ କବାଟ ହେମମୟେ ଦେଖନ୍ତି ପ୍ରାଣୀ ମନମୋହେ ଆସ୍ଫଟିକମୟ ପୁରଦ୍ୱାର ଯେନେ ବିରାଜେ ହେ ନିଶାକର କେ କହୁ ରୂପ ରାଶି ସୀମା ଯାହା ଗଢ଼ିଲା ବିଶ୍ୱକର୍ମା ସଭାସ୍ୱତର ପଥ ସୋହେ ତପସ୍ୱୀ ଜନ ମନ ମୋହେ ଅପୂର୍ବ ବିମାନ ସମୂହେ ମଣି ନିର୍ମିତ ଯେଝା ସୋହେ
ପ୍ରବାଳ ଦେବୀ କାବିରାଜେ ମଣିଷୋବିତ ମହାରାଜେ ଦିବ୍ୟ କାମିନୀ ଗଣଜହିଁ ଆଉ ନବୟସୀ ରୂପ ବହି ଶ୍ୟାମ ବିରଜା ବସ୍ତ୍ରଯୁତ ଜହିଁ ଚଳନ୍ତି ଯୁଥ ଶୋଭା ଦିଶନ୍ତି ନାନା ବର୍ଣ୍ଣେ ପ୍ରଦୀପ ଶିଖା ଅଗ୍ନି ଜେନେ କବରୀ ବନ୍ଧେ ଭୃଙ୍ଗମାନ ଅମର ପ୍ରସହନ ମେଖଳା ନାନା ସୁଗନ୍ଧ ଲୋପ ଦେଲେ ପ୍ରମୋଦ ମୋଦହ ବାୟୁ ହେଲେ ଆଉ ସୁବର୍ଣ୍ଣ କାନ୍ଥେ ଜଳାରନ୍ଧ୍ରେ ମୋହ ଗୁଳ ଧୂପ ଗନ୍ଧେ ମାର୍ଗେ ସୁଗନ୍ଧ ଧୂପ ଧୂଆଁ ମଧ୍ୟ ଚଳନ୍ତି ସୁରପ୍ରିୟା ପ୍ରଚଣ୍ଡ ଦିଶେ ପ୍ରାଚଣ୍ଡର ଦିଶେ ପନ୍ଥୀ ଧୂମ ମଣ୍ଡଳ ସଞ୍ଚରନ୍ତି ମଣ୍ଡଳମିତ ହେମକାନ୍ତେ ଛାୟା ଦିଶନ୍ତି ମାର୍ଗେ ଯେତେ ଜଗତି ଆଳି ସୁର ସୁସଞ୍ଚେ ପତାକା ଶୋହେ ଅତି ଉଚ୍ଚେ ମୟୂର ପରା ବତଦାନେ ସଙ୍ଗୀତ ମଙ୍ଗଳ ଶବଦେ ଆଉ ମୃଦଙ୍ଗ ଶଙ୍ଖ ଭୋଗୀଦାନ ତାଳ ମୁରଲି ବୀଣା ବାଦ୍ୟ ତାଣ୍ଡବେ ଦାନା ବାଦ୍ୟ ଶୋହେ ଗୀତ ପ୍ରବନ୍ଧେ ମନ ମୋହେ ଯେ ପୁର ଭୋଗେ ତପହାତି ପାପୀ ପୁଷ୍ଟ ନ ପାରନ୍ତି ପାପିଷ୍ଟେ ନ ପାହାରନ୍ତି ଯାଇ ଭୂତ ସନ୍ତାପୀ ଖଳ ଜନେ ସୁଜନେ ପଢ଼ନ୍ତି ଅଜ୍ଞାନେ ଆଉ ସତ ହୃଦୟ କାମୀ ଭୋଳେ ଯେ ଚିତ୍ତ ବର ହିଂସା ଭାରି ଭାବି ସେ କାହୁଁ ଯିବେ ସେ ଭୁବନେ ଯାହା ଚିନ୍ତନ୍ତି ଯୋଗୀ ଜନେ ହେମନ୍ତେ ପୁରେ ହେ ରାତ୍ର କାଳେ ବଳି ମିଳିଲା ବାହୁ ବଳେ ବେଗେ ବୁରୁନ୍ଧିଲା ଅଷ୍ଟ ଦିଗ ସେ ସତୁ ଅସୁରଙ୍କ ବେଗ ଭୂମି ଗଗନ ଅନ୍ତରାଳେ ବାକ୍ୟ ନ ଶୁଭ ଇଚହଳେ ଶୁକ୍ରର ଶଙ୍ଖ କରେ ଘେନି ବଳି କରଇ ଘୋର ଧ୍ୱନି ଶବଦ ଶୁଭ ହଇ କମ୍ପିଲା ସେ ରବେ ଇନ୍ଦ୍ର ଭୟ କଲା ବଳି ଉଦ୍ୟମ ଇନ୍ଦ୍ର ଶୁଣି ସଭୟ ଚିତେ ମନ ଗୁଣି ବିଚାର କଲା ଗୁରୁ ମେଳେ କେମନ୍ତେ ରହିବ ନିଶ୍ଚଳେ ଅସୁରେ ଅମୃତ ନ ପାଇ ମରେ ହେ ରୋଷ ବହି ଶୁକ୍ରର ମୃତ୍ୟୁ ସଞ୍ଜୀବନୀ ପ୍ରାଣ ପାଇଲେ ହେ ଜାତୁ ଧ୍ୟାନୀ କିବା ଉଦ୍ୟମ ପରିମାଣି ଅଇଲେ ଆମ୍ଭେ ହେ ତନ ଜାଣି ଭୋଗୁରୁ ନମୁ ତୋର ପାଏ ସ୍ୱର୍ଗ କେମନ୍ତେ ଥିବୁ ଭଏ କହ କି କରିବୁ ଉପାୟ ଯାବତ ରଜହନି ନ ପାହେ ଦେଖ ଏହାର ତେଜ ରାଶି ଅଗ୍ନିର ଶିଖା ପ୍ରାୟ ଦିଶି ମୁଖେ କି ଆକାଶ ପିଇବ ଆଉ ତ୍ରଦଶ ଜିହ୍ୱାରେ ଲୋହିବ ଇନ୍ଦ୍ରର ବାକ୍ୟ ବୃହସ୍ପତି ଇନ୍ଦ୍ର ଶୁକ୍ଳ ମନେ ଚିନ୍ତି ବୋଲନ୍ତି ଶୁଣ ସୁରପତି ତୁ ବେଗେ ଛାଡ଼ ବାରସ୍ପତି ଶୁକ୍ର ଯେ ଅସୁରଙ୍କୁ ତାରି ଚିତେ ପ୍ରତିଜ୍ଞା ଅଛି କରି ସଂକଳ୍ପ କରି ପୁରୋହିତେ ଯଜ୍ଞ କଳ୍ପିଲା ଇନ୍ଦ୍ର ଜିତେ ତାହାର ମନ୍ତ୍ର ବଳ ଯେତେ ତୁ କାହୁଁ ଥିବୁ ଦେବ ରାଜେ
ଜୀବନେ ଯେବେ ହେ ଅଛି କାର୍ଯ୍ୟ ବେଗେ ଅମରାବତୀ ତେଜ ମୁଁ ଏହା ଜାଣେ ହେ ଯୋଗ ଧ୍ୟାନେ ବଳି ଯେ ଶୁକ୍ର ଘର ବଚନେ ଘୋର ସମରେ ହେ ତାତେ ଜାଣି ତିନି ଭୁବନେ ହେ ବୀରମଣି ରାଜା ହୋଇବ ଯଜ୍ଞ ବଳେ ତୁ ଏବେ ରହ ଯେ ନିରଳେ ହରିଙ୍କ ଆଉ ହରିଙ୍କି ପଶ ଯାଶରଣ ଦତେ ରଖିବ ନାରାୟଣ କାଳର ବସେ ହେ ବଞ୍ଚେବେ ଚିନ୍ତି ଶ୍ରୀ ହରି হে ପାଦ ଭଜେ ଯାବତ ବଳି ତେଜ ନାଶେ ତାବତ ରହ ବନବାସେ ଦୁର୍ଗମେ କାମ ରୂପେ କର ଦୁର୍ଗମେ କାମ ରୂପ ଚର ଯହିଁ ପର୍ବତ ବନ ଘର ହେମନ୍ତେ ଗୁରୁ ବାକ୍ୟ ଶୁଣି ଅମୃତ ପ୍ରାୟ ଚିତମଣି ମିଳି ସକଳ ଦେବଗଣେ ଭये ପଶିଲେ ଘୋର ବନେ ହେମନ୍ତେ ରଜହନି ପ୍ରଭାତେ ବଳି ଅସୁରଙ୍କ ସମିତେ ପଶିଲା ଇନ୍ଦ୍ରର ଆସନେ ଭୃଗୁ ବଚନେ ଦୋଷ ମନେ ଇନ୍ଦ୍ରବାସନ ବସିତ ସେ ତ୍ରୈଲୋକ୍ୟ କଲା ଆତ୍ମବଶେ ସତାସ୍ୟୁ ମଧ୍ୟେ ଜାଗ ଫଳେ ସଂସାରେ ଯଶ ଲୋଭେ ହେଳେ ସୁଜନେ ଏଣେ କରମତି ରତି ତରିବ ବିଷୟ ଦୁର୍ଗତି ମନ ନିବେଶୀ ହରିପାଦେ ମାୟା ଧରିବ ପ୍ରମାଦେ ମନ ବଚନେ ଭାବ ଏବେ ତରିବ ବିଷ୍ଣୁ ମାୟା ଯେବେ ବୋଲୋଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାଂସ୍ୟା ସଂହିତା अष्टम स्कंदे बलि राजा स्वर्ग विजय नाम चतुर्विंश अध्याय पंचविंश अध्याय अष्टम स्कंद पंचविंश अध्याय बोल प्रेमानंदवार हरि बोल कहन्ति व्यास कर सुत शुणसु मने परीक्षित सुक उवाच बोल प्रेमानंदवार हरि बोल हेमंते पुत्र कर दृष्ट से देव माता मने कष्ट इंद्र पण गला गिरी दुर्गमे हे आश्रय कला बेगे लुचिले हे घोर बने शुणी अदिति ही दुख मने रात्र दिवस न जानई निरते थाए गृहे सोई तार भुवने एक बेले कश्यप ऋषि विजे कले अदिति शयन समीपे कश्यप बसी मनस्तापे ओम भूर्भुवस्सुः तस्य विदुर्वरेण्यं भर्गदेव स्वाधीमहि धियो यो न प्रचोदयात् नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत् प्रभु।